ରମରେ ତୁ ମତ୍ୟଧାମକୁ ଆସିଛୁ ଶୁଣି ଖୁସି ହେଲି। ତୁ ପ୍ରଥମେ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରି ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ଚରମ, ତୁ ମନ ଚୈତନ୍ୟ ଦେଇ ମୋ କଥା ଟିକେ ଶୁଣ। ଏ ଜଗତରେ ବହୁ କଣ୍ଟା ଅଛି। ସେହି କଣ୍ଟକିତ ପଥରେ ଧୀରେ ଧୀରେ ପାଦ ପକାଇ ତୋର ଲକ୍ଷ୍ୟ ପଥରେ ସମସ୍ତଙ୍କୁ ପହଞ୍ଚାଇ ଦେବୁ। ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ। ଭୟ କରିବୁ ନାହିଁ। ତୁ ଦୁର୍ବଳର ବଳ କୌଣସି କ୍ଷେତ୍ରରେ ଭାଙ୍ଗି ପଡ଼ିବୁ ନାହିଁ। ସାହସ ବାନ୍ଧିବୁରେ ଚରମ। ଏଠାରେ ପବନ, ପାଣି, ନିଆଁ, ପୃଥ୍ୱୀ, ଆକାଶରେ ତୁ ସହଯୋଗୀମାନଙ୍କୁ ନେଇ ଚଳିବୁ। ତୁ ଶକ୍ତିମାନ ବୋଲି କେହି ଜାଣନ୍ତି ନାହିଁ। କାରଣ ଏ ଜଗତରେ ପ୍ରତ୍ୟେକ ତୀବ୍ର ମୋହରେ ଆଚ୍ଛନ୍ନ। ତୁ ଧୀରେ ଧୀରେ ସେମାନଙ୍କ ପାଖକୁ ଯାଇ ଧର୍ମଧାରା ବତାଇ ଦେବୁ। ସମସ୍ତଙ୍କ ମନରେ ଭାତୃଭାବ ଜାଗରଣ କରାଇ ଦେବୁ। ବାଳକ, ଶିଶୁ, ବୃଦ୍ଧ, ଯୁବକ, ଯୁବତୀଙ୍କ ମନରେ ସମଭାବ ଆଣିଦେବୁ।